ଭାରତର ଟେନିସ୍ କୁଇନ୍ ସାନିଆ ମିର୍ଜାଙ୍କୁ ଦିଆଯିବ ଭବ୍ୟ ବିଦାୟ। ଆଜି ହାଇଦ୍ରାବାଦର ଲାଲ ବାହାଦୁର ଷ୍ଟାଡିୟମରେ ବିଦାୟ ମ୍ୟାଚ୍ ଖେଳିବେ ସାନିଆ। ହୋମ୍ ଟାଉନ୍ରେ ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ଗହଣରେ ଟେନିସ୍କୁ ବାଇ ବାଇ କହିବାକୁ ଯାଉଥିବା ଏବଂ ଖୁସି ଥିବା ସେ କହିଛନ୍ତି। ଚଳିତ ବର୍ଷ ଆରମ୍ଭରେ ହିଁ ନିଜର ଅବସର ନେଇ ଘୋଷଣା କରିଥିଲେ ସାନିଆ। 19 ବର୍ଷ ପୂର୍ବରୁ 2005ରେ ମେଲବର୍ଣ୍ଣରୁ ହିଁ କ୍ୟାରିୟର ଆରମ୍ଭ କରିଥିଲେ। ସେରେନା ୱିଲିୟମ୍ସଙ୍କ ସହିତ ଖେଳିଥିଲେ ପ୍ରଥମ ମ୍ୟାଚ୍। ନିଜ କ୍ୟାରିୟରରେ 11ଟି ଗ୍ରାଣ୍ଡସ୍ଲାମ୍ ଫାଇନାଲ ଖେଳିଛନ୍ତି। ଭାରତର ଏହି ସୁନା ଝିଅ 6ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା ବେଳେ ଏଥିରୁ 3ଟି ମିକ୍ସ ଡବଲ୍ସ ରହିଛି। ଗ୍ରାଣ୍ଡସ୍ଲାମ୍ ସହିତ 43ଟି ଡବଲ୍ସ ଟାଇଟଲ ଜିତିଛନ୍ତି ସାନିଆ। ମହିଳା ଡବଲ୍ସ କ୍ୟାଟେଗୋରିରେ 91 ସପ୍ତାହ ଧରି ନମ୍ବର 1ରେ ରହିଥିଲେ ସାନିଆ ମିର୍ଜା।